वाओ ठीक ज्योति जहाँ से कह सेम दे मिछ सिखे कहूछ Sorry. भूल भाल से कहूछ सॉरी रिया सॉरी दीपक ସାର୍ ମତେ ସିଲେକ୍ସନ କରନ୍ତୁ ନେକ୍ସଟ ଟାଇମ୍ ଆସିଲେ ମୁଁ ଔଦାଇତା ଆଣିବି ओ राइता ଆଜ୍ଞା ମୋ ବୋଉଲୋ କଣ କରି ସାର୍ ଆସ ଆସ ଘର ଆଡେ ଆସ ଯା ज्योति ଡାକିନେ କାହାକୁ ଡାକିଲ ସାର୍ ବା ଦୀପକ ସାର୍ ମତେ କାଇଁ ଯାଅ ତାଙ୍କ ଘର ଭାଇ ଆଡେ ଯାଅ ମତେ ମୋର ଆଉ ଘର ମୁଆ ଦରକାର ନାହିଁ ଭାଇ ଘର, ମୁଁ ଘର, ଏଇନା ଯିବୁ, ଘରକୁ ତ ଯିବୁ, ମୋର ଏବେ ତମକୁ ଅଛି ଘରେ। ତୁ ନା ସାର୍ ନାଇଁ ଆପଣ ମୋର ବହୁତ ପସନ୍ଦ କିଏ ପସନ୍ଦ ମୁଁ ଆପଣ ନା ସେ ବାହା ଠିକ ହେଇ ସାରିଲେଣି ନା ମୁଁ ବାହାଘର ଜାଣିଛି ଜାଣି ସେଥିରେ କଣ ଅଛି ସାର୍ଙ୍କ ପ୍ରୋବ୍ଲେମ କଣ wife ମୋର ପ୍ରୋବ୍ଲେମ କଣ ବାହାଘର ବାହାଘର ପଛରେ ଏ ଦିଟା କଣ ନାଇଁ ନାଇଁ, ମୁଁ ପଢିନି ଭାଇ ତମେ ଠିକ ଅଛ ଭାଇ ତମେ ଠିକ ଅଛ ସମସ୍ତଙ୍କୁ ଦୀପକ ଭାଇ ବାସ୍ ଭାଇ ଠିକ ଅଛ ଭାଇ ତମେ ନେଇଯାଅ ମତେ ନେଇଯାଅ ନା ମୁଁ ବୟଫ୍ରେଣ୍ଡ କହୁନି ସାର୍ ମାନେ ସେଲିବ୍ରିଟି ସିଏ ମୁଁ ବହୁତ ମାନେ ସମ୍ମାନ ଦିଏ ସମ୍ମାନ ମାନେ Thank you, ବୟଫ୍ରେଣ୍ଡ thank ହବ you. କିଏ ଆମେ ତ ଏସବୁ କଥା ହେଇନୁ ମ୍ୟାଡାମ କହିଲେ ନା ତାଙ୍କର ସେ ବାହା ହେଇ ସାରିଲେଣି ହଁ ତ ସେଇଥିପାଇଁ ମୁଁ କହିଲି ଇନଫର୍ମେସନ ଦିଆ ହଉଛି ବୟଫ୍ରେଣ୍ଡ କଥା କିଏ କହିଲା ତ ମାନେ ଖାଲି ତାଙ୍କୁ ଡାକିଲେ କାଳେ ତାଙ୍କ ସ୍ତ୍ରୀ ଖରାପ ଭାବିବେ ସ୍ତ୍ରୀ ସହିତ ନାଇଁ ଡାକିବ ନାଇଁ ମାନେ ମୋ ସ୍ତ୍ରୀ କହିଛନ୍ତି ଯେ ତମେ ଏକା ସବୁଆଡେ ଯାଅ ଫାଇନାଲି ଆମେ ଡାନ୍ସ ଦେଖିବା।